ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍ କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଉ ଗୋଟେ ଷ୍ଟାଇଲ୍ର ଆଜି ବରକୋଳି ଆଚାର କରିବା। ତ ଦେଖନ୍ତୁ ଏଠି ମୁଁ ଗୋଟେ ବର୍ଷ ହେଲାଣି ବରକୋଳିକୁ ରଖିଥିଲି। ତ ଦେଖନ୍ତୁ ଏଇଠି ମୋର ଖଟା ଦଳିକି ରଖିଥିଲି। ଆଜି ଖଟା ମିଶିକି ଆଚାର କରିବା। ତ କଇଁଆ ଖଟା ରଖିଛି। ଏଠି ଚିନି ଆଉ ଏଠି ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ଲଙ୍କାକୁ ଭାଜିକି ଗୁଣ୍ଡ କରିଥିଲି ମୁଁ, ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତ କଡ଼େଇ ବି ମୁଁ ଅଲରେଡ଼ି ବସେଇ ସାରିଛି, ପାଣି ଅଳ୍ପ ଦେଇକି ଫୁଟିଲାଣି ପାଣି। ଯେହେତୁ ଖଟା ମିଠା ଆଜି ଆଚାର ହେବ, ସେଥିପାଇଁ ମୁଁ କମ୍ ଚିନିରେ ବସେଇଛି। ତ ଦେଖନ୍ତୁ ମୁଁ ଏବେ ଏଇ ଚିନିଟାକୁ ଭଲ ଭାବରେ ପାଗ କରିବି। ପାଗ କରିସାରିଲା ପରେ ମୁଁ ୟା ଦେହରେ ଖଟା ଢାଳିବି। ତ ମୋର ଚିନି ଭଲ ଭାବରେ ପାଗ ହେଇଯାଇଛି। ଏବେ ମୁଁ ଖଟା ଢାଳିଦେବି ୟା ଦେହରେ। ତ ଖଟା ଢାଳି ସାରିଲା ପରେ ଯେମିତି ଖଟାଟାରୁ ପାଣିଟା ମରିବ, ସେତେ ପର୍ଯ୍ୟନ୍ତ ଆପଣ ଖଟାଟାକୁ ଭଲ ଭାବରେ ଗୋଳେଇବେ। କାହିଁକି ନା ଖଟାଟାର ପାଣି ନ ମରିଲେ ଆଚାରଟା ଖରାପ ହେଇଯିବ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଲି। ଖଟାରୁ ମୋର ପାଣି ଛାଡ଼ି ଯାଇଛି, କେବଳ ଚିନି ସହିତ ଖଟାଟା ମେଲ୍ଟ ହେଇଛି। ତ ଏବେ ମୋର ରଖିଥିବା ସବୁ ଗୁଣ୍ଡକୁ ମୁଁ ପକାଇଦେବି। ତ ଭଲ ଭାବରେ ଏଠି ଗୋଳେଇ ଦେବି। ତ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଯେତିକି ରଖିଥିବା ବରକୋଳିକୁ ଏବେ ତା ଦେହରେ ଢାଳିଦେବି। ତ ବରକୋଳି ମୋର ତେଲ ଦେଇକି ରଖିଥିଲି। ବହୁତ ସୁନ୍ଦର ବରକୋଳି ହେଇକି ଥିଲା, ନରମ ହେଇକି ଥିଲା, କେବଳ କିଛି ଦେଇନଥିଲି। ତ ଦେଖନ୍ତୁ ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି, କେତେ ସୁନ୍ଦର ଭାବରେ ହେଇଛି। ୟା ପରେ ମୁଁ ରଖିଥିଲି ସୋରିଷ ତେଲ ଥଣ୍ଡା କରିକି, ତ ତାକୁ ମୁଁ ଢାଳିବି। ତ ଦେଖନ୍ତୁ ମୋର ଆଚାର ରେଡ଼ି ହେଇଛି। ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।